ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୀତି ସରଗରମ। ଆମେ ଅଛେ ଗଞ୍ଜାମ ବ୍ଲକ ଅନ୍ତର୍ଗତ କରପଡ଼ା ପଞ୍ଚାୟତ ରେ, ଯେଠି ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକଙ୍କର ସ୍ତ୍ରୀ ଏଠି ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ, କିଭଳି ଭାବରେ ପ୍ରଚାର ଚାଲିଛି ଆଉ ସାଧାରଣ ଭୋଟରଙ୍କ ପାଖକୁ କ'ଣ ନେଇ ଯାଉଛନ୍ତି? ନମସ୍କାର, ମୁଁ ଦୀପାଳୀ ନାୟକ। ମୁଁ ବର୍ତ୍ତମାନ ସମିତି ସଭ୍ୟା ପ୍ରାର୍ଥୀ ହିସାବରେ କରପଡ଼ା ପଞ୍ଚାୟତରୁ ପ୍ରଥମ ଥର ପାଇଁ ମୁଁ ରାଜନୈତିକ ମଇଦାନରେ ପାଦ ଦେଇଛି। ମୋ ସ୍ୱାମୀ ଜଣାଶୁଣା ନେତା ହିସାବରେ ବର୍ତ୍ତମାନର ସମିତି ଅଧ୍ୟକ୍ଷ ସେ ଅଛନ୍ତି, ଆଉ ଜଣେ ଜଣାଶୁଣା ନେତା ଆଉ ଜଣେ ଭଲ ମଣିଷ ବି। ସେ ବହୁତ କିଛି କରିଛନ୍ତି, ସେ ଯାହା ବି କରିଛନ୍ତି ତାଙ୍କ ଅନୁଭୂତିରେ ନେଇ ମୁଁ ଆଗକୁ ବଢ଼ୁଛି। ଏ ଅଞ୍ଚଳରେ ବହୁତ ସମସ୍ୟା ଅଛି, ଶିକ୍ଷା ବ୍ୟବସ୍ଥା ହଉ କି ମହିଳାମାନଙ୍କର ତାଙ୍କର ଉନ୍ନତି ହଉ। ଯେହେତୁ ମୁଁ ଗୋଟେ ମହିଳା, ମୁଁ ମହିଳାମାନଙ୍କ ଉନ୍ନତି ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ମହିଳାମାନଙ୍କ ସମସ୍ୟା ଦୂର କରିବା ପାଇଁ ପ୍ରଥମେ ମୁଁ ଦେଖିବି, ମୋ ପ୍ରଥମ ପ୍ରାଧାନ୍ୟ ସେଇଟା ହେବ। ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ବର୍ତ୍ତମାନ ଯେଉଁ ପରିସ୍ଥିତି, ଯେଉଁ ପରିବେଶ ଅଛି, COVID-19ର ଯେଉଁ ସମୟ ଚାଲିଛି, ଏଇ ପିରିୟଡ଼ରେ କେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥାଟାକୁ ସୁଦୃଢ଼ କରିବି, ରାସ୍ତାଘାଟ କେମିତି ଭଲ ରହିବ, ନିର୍ମାଣ କେମିତି ସୁଦୃଢ଼ ରହିବ, ପାନୀୟ ଜଳ ସମସ୍ୟା କେମିତି ଦୂର ହେବ। ପାନୀୟ ଜଳର ବଡ଼ ସମସ୍ୟା ଅଛି ଏଠି, ମହିଳାମାନେ ବି ବହୁ କଷ୍ଟରେ ଟ୍ୟୁବ୍ୱେଲ୍ରୁ ଯାଇକି ପାଣି ଆଣୁଛନ୍ତି, ମୁଁ ବି ନିଜେ ଦେଖୁଛି, ଏ ବହୁତ କଷ୍ଟ। ମୁଁ ଏଇ ଜିନିଷଗୁଡ଼ାକୁ, ଏଇସବୁ ମୌଳିକ ସମସ୍ୟାକୁ ନେଇକି ମୁଁ ରାଜନୈତିକ ମଇଦାନରେ ପାଦ ଦେଇଛି। ଆଉ ମୋର ଆଶା ବିଶ୍ୱାସ, ମୋତେ ମୋ କରପଡ଼ା ପଞ୍ଚାୟତର ଜନସାଧାରଣ ନିରାଶ କରିବେନି। ଧନ୍ୟବାଦ। କ'ଣ କହିବେ, ଯେହେତୁ ଆପଣଙ୍କ ସ୍ତ୍ରୀ ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି, ଆପଣ ବ୍ଲକ ଅଧ୍ୟକ୍ଷ ଭାବରେ ଲୋକଙ୍କୁ କାମ କରୁଥିଲେ, ବର୍ତ୍ତମାନ କେଉଁ ବି ଆଧାରକୁ ନେଇକରି ସାଧାରଣ ଭୋଟରଙ୍କ ପାଖକୁ ଯିବେ? ଦେଖନ୍ତୁ, ଦୀର୍ଘ 25 ବର୍ଷର ଯେଉଁ ଅନୁଭୂତି ହେଉଛି ଆଉ ଲୋକଙ୍କ ପାଖରେ ଯେଉଁଭଳି ମୁଁ ଭାଇ ବନ୍ଧୁ ବା ପୁଅ ଭଳି ରହିଛି, ତେଣୁ ମୁଁ ନିଶ୍ଚିତ ଭାବରେ ଆଶା କରିବି ସେମାନେ ବିଗତ ଦିନରେ ଯେମିତି ନିରାଶ କରିନଥିଲେ ଏବେ ମଧ୍ୟ ମୋତେ ନିରାଶ କରିବେନି। କାରଣ ସେମାନଙ୍କ ସହିତ ପ୍ରତିଟି ସମୟରେ 24 ଘଣ୍ଟାରୁ ଅତ୍ୟୁକ୍ତି ହେବ ନାହିଁ, ପ୍ରତିଟି 24 ଘଣ୍ଟାରେ ମଧ୍ୟ ଯେତେବେଳେ ଯିଏ ଫୋନ୍ରେ କଲା, ଯେତେବେଳେ ଯେଉଁ ସମସ୍ୟା ନେଇକି ମୋତେ ଡାକିଲା, ମୁଁ ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚିଛି। ସେଇ ସ୍ୱାସ୍ଥ୍ୟଗତ ସମସ୍ୟା ହେଉ ବା ତାଙ୍କର ଶିକ୍ଷାଗତ ସମସ୍ୟା ହେଉ, ପ୍ରତିଟି ସମସ୍ୟାରେ ତାଙ୍କ ସହିତ ରହିଥିଲି ଏବଂ ଆଗାମୀ ଦିନରେ ମୋତେ ଶପଥ କରିଛି ଏଇ ପଞ୍ଚାୟତବାସୀଙ୍କ ପାଇଁ ହିଁ ରହିବି। କାରଣ ଦୀର୍ଘ 25 ବର୍ଷରୁ ମୁଁ ଏଇ ରାଜନୈତିକ କ୍ୟାରିୟର୍ରୁ ଆସିଛି। ମୋ ବାପା ଦୀର୍ଘ 30-40 ବର୍ଷର ତାଙ୍କର ରାଜନୈତିକ ଅନୁଭୂତି ଥିଲା ଏବଂ ତାଙ୍କ ଆଶୀର୍ବାଦ ନେଇକି ଆସିଲା ପରେ ଏ ପଞ୍ଚାୟତବାସୀ ମୋତେ ବହୁତ ଭଲ ପାଇଛନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ମା' ରାମଚଣ୍ଡୀଙ୍କୁ ଆଶୀର୍ବାଦ ନେଇ ଯେଉଁ ପଞ୍ଚାୟତରେ ଭାଗ ନେଲି ବା ରାଜନୀତିରେ ଭାଗ ନେଲି, ଏ ପଞ୍ଚାୟତବାସୀଙ୍କ ଆଶୀର୍ବାଦ ମୋ ସହିତ ରହିଛି ଆଉ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ପଞ୍ଚାୟତବାସୀଙ୍କ ଆଶୀର୍ବାଦ ବି ରହିବ ବୋଲି ମୁଁ ମନେ ଭାବୁଛି। କ'ଣ କହିବେ, ରୂପାଲୀ ନାୟକ ଯେହେତୁ ଏଠୁ ପ୍ରାର୍ଥୀ ହୋଇଛନ୍ତି, ଆଗରୁ ବ୍ଲକ ଅଧ୍ୟକ୍ଷ ତାଙ୍କ ସ୍ୱାମୀ ଥିଲେ, କିଭଳି ଭାବରେ ଦେଖୁଛନ୍ତି ବ୍ଲକ ଅଧ୍ୟକ୍ଷ? ପୂର୍ବରୁ ମଧ୍ୟ ପ୍ରଶାନ୍ତ ବାବୁ ଏଠି ଜିଲ୍ଲା ପରିଷଦରେ ମଧ୍ୟ ସମର୍ଥକ ହୋଇକି ଆସିଥିଲେ, ତା ପୂର୍ବରୁ ତାପରେ 5 ବର୍ଷ ସରପଞ୍ଚ ହୋଇକି ମଧ୍ୟ ଆସିଥିଲେ ଏ ପଞ୍ଚାୟତକୁ। ସରପଞ୍ଚ ହୋଇକି ଆସିଲା ପରେ ଏ ପଞ୍ଚାୟତରେ ବହୁତ ଉନ୍ନତି କରିଛନ୍ତି, ରାସ୍ତାଘାଟ, ସ୍ୱାସ୍ଥ୍ୟ, ଆମର ଓଲ୍ଡ ଏଜ୍ ପିଞ୍ଚିନି, ତାପରେ ବାର୍ଦ୍ଧକ୍ୟ ଭତ୍ତା, ପାନୀୟ ଜଳ ସବୁକିଛି ନିର୍ମାଣ କରିକି ସେ ଆଜ୍ଞା ଯାଇଛନ୍ତି। ତେଣୁକରି ଆମେ ଆନନ୍ଦରେ ପଞ୍ଚାୟତ ଲୋକ ପୁନର୍ବାର ସମିତି ସଭ୍ୟ ପ୍ରାର୍ଥୀରେ ତାଙ୍କୁ ଠିଆ କଲୁ, ସମିତି ପ୍ରାର୍ଥୀର ବିପୁଳ ଭୋଟରେ ଜିତେଇଲୁ। ଗଞ୍ଜାମ ବ୍ଲକର ଅଧ୍ୟକ୍ଷ ହୋଇକି ତାଙ୍କୁ ପୁନର୍ବାର ଆସିଲେ, 15ଟା ପଞ୍ଚାୟତର ଦାୟିତ୍ୱ ନେଲେ, 15ଟା ପଞ୍ଚାୟତରେ ମଧ୍ୟ ବହୁତ କାମ କରିଛନ୍ତି। ତେଣୁକରି ପୁନର୍ବାର ଆଉ ଥରେ ପଞ୍ଚାୟତ ଲୋକମାନେ ଆମେ ସାଥୀ ହୋଇ ତାଙ୍କର ଧର୍ମପତ୍ନୀ ଦୀପାଳୀ ନାୟକଙ୍କୁ ଇଠେ ସମିତି ସଭ୍ୟ ପ୍ରାର୍ଥିନୀ ରୂପରେ ତାଙ୍କୁ ପୁଣି ନିଯୁକ୍ତ କରିଛୁ, ବୁଝିଲ କି? ବିପୁଳ ଭୋଟ ଦେଇ ଏ ପଞ୍ଚାୟତରେ ତାଙ୍କୁ ଜିତେଇକି ଆଣିବୁ, ପୁଣି ତାଙ୍କୁ ପୁନର୍ବାର ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ରୂପରେ ତାଙ୍କୁ ନିଶ୍ଚୟ ଛାଡ଼ିବୁ। ଧନ୍ୟବାଦ। ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଯେଭଳି ଭାବରେ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକ ସାଧାରଣ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ବର୍ତ୍ତମାନ ତାଙ୍କ ନା ସ୍ତ୍ରୀ ବି ଏଠୁ ପ୍ରାର୍ଥୀ ହୋଇଛନ୍ତି। ନିଶ୍ଚିତ ଭାବରେ ତାଙ୍କର ସ୍ୱାମୀର କଥାକୁ ସାଧାରଣ ଲୋକଙ୍କ ପାଖକୁ ଯିବା, ତାଙ୍କ ସ୍ୱାମୀ ଯେଭଳି ଭାବରେ ଲୋକଙ୍କ ସେବା କରୁଛନ୍ତି ସେହି ସେବାକୁ ନେଇକରି ସେ ସାଧାରଣ ଲୋକଙ୍କୁ ଯାଇ ଭୋଟ ଭିକ୍ଷା କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଗଞ୍ଜାମରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।